ପୁଣି ଚର୍ଚ୍ଚାରେ ଦୁଇ ବିଷ୍ଣୁଙ୍କ ପୁଅ ଦୁହେଁ ବାପାଙ୍କ ନାଁରେ ଉପନିର୍ବାଚନ ଜିତି ବିଧାୟକ ଜଣେ ଶାସକ ଦଳ ବିଜେଡିର ଆଉ ଜଣେ ବିରୋଧୀ ଦଳ ବିଜେପିର ବୟସ ବି ପ୍ରାୟ ସମାନ କିନ୍ତୁ ଏବେ ଦୁହେଁ ରାଜ୍ୟର ଚର୍ଚ୍ଚିତ ଚେହେରା ଜଣେ ବିବାଦ ପାଇଁ ଆଉ ଜଣେ ସୁନାମ ପାଇଁ ଆମେ କହୁଛୁ ସ୍ୱର୍ଗତ ବିଷ୍ଣୁ ଦାସଙ୍କ ପୁଅ ବିଜୟ ଶଙ୍କର ଓ ସ୍ୱର୍ଗତ ବିଷ୍ଣୁ ସେଠୀଙ୍କ ପୁଅ ସୁର ସୂର୍ଯ୍ୟବଂଶୀଙ୍କ କଥା ତିର୍ତ୍ତୋଲର ପୂର୍ବତନ ବିଜେଡି ବିଧାୟକ ସ୍ୱର୍ଗତ ବିଷ୍ଣୁ ଦାସ ଓ ଧାମନଗରର ବିଜେପି ବିଧାୟକ ସ୍ୱର୍ଗତ ବିଷ୍ଣୁ ସେଠୀଙ୍କ ଦେହାନ୍ତ ଯୋଗୁଁ ହୋଇଥିଲା ଉପନିର୍ବାଚନ ବିଷ୍ଣୁ ଦାସଙ୍କ ବିୟୋଗ ପରେ ତାଙ୍କ ପୁଅ ବିଜୟ ଶଙ୍କର ଦାସ ବିଜେଡି ଟିକେଟରେ ବିଜୟୀ ହୋଇଥିଲେ ସେହିପରି ବିଷ୍ଣୁ ସେଠୀଙ୍କ ଦେହାନ୍ତ ପରେ ତାଙ୍କ ପୁଅ ସୁର ସୂର୍ଯ୍ୟବଂଶୀ ବିଜେପି ଟିକେଟରେ ବିଜୟୀ ହୋଇଥିଲେ ଦୁହେଁ ପ୍ରଥମ ଥର ପାଇଁ ହୋଇଛନ୍ତି ବିଧାୟକ କିନ୍ତୁ ନିଜ କାମ ପାଇଁ ଏବେ ଚର୍ଚ୍ଚାରେ ଦୁଇ ଜଣ ପୂର୍ବତନ ବାନ୍ଧବୀ ସୋମାଲିକା ଦାସଙ୍କ ସହ ପ୍ରେମ ବିବାଦ ଥାନା କୋର୍ଟ ଫଟୋ ଭାଇରାଲରୁ ମୁକୁଳି ନଥିବା ବେଳେ ଅନ୍ୟତ୍ର ବିବାହ କରିବାକୁ ଯାଉଛନ୍ତି ବିଜୟ ଶଙ୍କର କଟକ ବିବାହ ପଞ୍ଜୀକରଣ କାର୍ଯ୍ୟାଳୟରେ ଏ ନେଇ ସେ ଆବେଦନ ମଧ୍ୟ କରିଛନ୍ତି ଆଉ ଖବର ସାମ୍ନାକୁ ଆସିବା ପରେ ପୁଣି ତେଜିଛି ବିବାଦ ଠିକ୍ ଏତିକି ବେଳେ ଆଉ ଜଣେ ବିଷ୍ଣୁଙ୍କ ପୁଅ ଏଥର ବିଧାନସଭାରେ ମଧ୍ୟ ନିଜର ଦବଦବା ଜାହିର କରିଛନ୍ତି ଯୁବ ବିଧାୟକ ଭାବରେ ବରିଷ୍ଠଙ୍କ ସହ କାନ୍ଧ ମିଳାଇ ଚାଲିଛନ୍ତି ରାଜ୍ୟ ସରକାରଙ୍କୁ ଶାଣିତ ଏବଂ ତଥ୍ୟ ଭିତ୍ତିକ ସମାଲୋଚନା କରି ସମସ୍ତଙ୍କ ଦୃଷ୍ଟି ଆକର୍ଷଣ କରିବାରେ ସକ୍ଷମ ହୋଇଛନ୍ତି ସୁର ସୂର୍ଯ୍ୟବଂଶୀ ଦୁଇ ବିଷ୍ଣୁଙ୍କ ପୁଅଙ୍କୁ ଦେଖିଲେ ଏହା ପରିଲକ୍ଷିତ ହେଉଛି ଯେ ଉଭୟ ବିଧାୟକ ହେବା ପଛରେ ସଂଯୋଗ ପୁରା ସମାନ ହେଲେ କାମ କେତେ ଅଲଗା ଜଣଙ୍କ ପାଇଁ ଦଳ ପ୍ରଶଂସା ସାଉଁଟୁଥିବା ବେଳେ ଆଉ ଜଣଙ୍କ ପାଇଁ ଦଳର ଇମେଜ ସଙ୍କଟରେ ପଡୁଥିବା ଆଲୋଚନା ହେଉଛି ବ୍ୟୁରୋ ରିପୋର୍ଟ ନିର୍ଭୟ ସୂଚନା ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍ ଶେୟାର ଏବଂ ସବସ୍କ୍ରାଇବ କରିବାକୁ ଜମାରୁ ବି ଭୁଲନ୍ତୁନି ନିର୍ଭୟ ସୂଚନା ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ